ଅନୁଗୁଳ ଜିଲ୍ଲାରେ ମିଲେଟ୍ ମିଶନ କାର୍ଯ୍ୟକ୍ରମରେ ମହାଦୁର୍ନୀତି, ଏନ୍ଜିଓ ଚୟନ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା, ଅଭିଜ୍ଞତା ନଥିବା ସଂସ୍ଥାକୁ ମିଳିଛି ଅନୁକମ୍ପା। ମିଲେଟ୍ ମିଶନକୁ ନେଇ ମହାଦୁର୍ନୀତି, ଭଲ କରି ଦେଖନ୍ତୁ ଏହି ଦସ୍ତାବିଜ। YCDA ନାମକ ସଂସ୍ଥା ଛେଣ୍ଡିପଦା ଅଞ୍ଚଳରେ କାମ କରିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି, କିନ୍ତୁ ପ୍ରକୃତରେ ସେ ଅଯୋଗ୍ୟ। ଜାଲ କାଗଜପତ୍ର ଦେଇ ଚୟନକର୍ତ୍ତାଙ୍କୁ ହାତ ବାରିଶ କରି ଯୋଜନା ହାତେଇଥିବା ଅଭିଯୋଗ ହୋଇଛି। ଆବେଦନ କରିଥିବା 37 ସଂସ୍ଥା ମଧ୍ୟରୁ 13 ସଂସ୍ଥାକୁ ଚୟନ କରାଯାଇଛି, କିନ୍ତୁ କିଛି ନିର୍ଦ୍ଦିଷ୍ଟ ସଂସ୍ଥାକୁ ବିନା ଅଭିଜ୍ଞତାରେ କାମ ମିଳିଥିବା ଅଭିଯୋଗ ହୋଇଛି। YCDA ଗୋଟେ NGO ଅଛି, ସେ NGO 15 କୃଷକ କ୍ଲବ ସହିତ କାମ କରିଛି ବୋଲି ତଥ୍ୟ ଆମ ପାଖରେ ହସ୍ତାନ୍ତର ହୋଇଛି, କିନ୍ତୁ ସେଇଭଳି କୌଣସି ଫିଜିକାଲି ଭାବରେ ଛେଣ୍ଡିପଦାରେ ସେଇଭଳି YCDA ଯାଇକି କୌଣସି କାର୍ଯ୍ୟକ୍ରମ ସେଠି କରିନାହିଁ। ଉଚ୍ଚସ୍ତରୀୟ ତଦନ୍ତ ହୋଇକି ଠିକ୍ ଭାବରେ NGOକୁ ନିଯୁକ୍ତି ଦେଲେ ମିଲେଟ୍ ମିଶନ କାର୍ଯ୍ୟକ୍ରମଟି ଅନୁଗୁଳ ଜିଲ୍ଲାରେ ସଫଳ ହୋଇପାରିବ। 3 ଚୟନ କମିଟି ତିଆରି ହୋଇଥିଲା, ଯେଉଁଟାକି ସବୁ ଲୋକଙ୍କୁ ନିଆହୋଇଥିଲା। ସର୍ଟଲିଷ୍ଟ ପାଇଁ ଗୋଟେ ଚୟନ କମିଟି ହୋଇଥିଲା, ପାୱାର ପଏଣ୍ଟ ପାଇଁ ଚୟନ କମିଟି ହୋଇଥିଲା, ଏବଂ ଫିଲ୍ଡ ଭିଜିଟ୍ ପାଇଁ ଚୟନ କମିଟି ହୋଇଥିଲା, ଏବଂ ବିଜ୍ଞାପନର ଯେଉଁ ଉଦ୍ଦେଶ୍ୟ ତାର ଯେଉଁ ବ୍ୟବସ୍ଥାକୁ ସେମାନେ ଭାଓଲେଟ୍ କଲେ, ସେ ଉଲ୍ଲଙ୍ଘନ କରିକିରି ବାହାର NGOକୁ ନିଯୁକ୍ତି ଦେଲେ। କେମିତି ନିଯୁକ୍ତି ଦେଲେ, ଯେ ଆମେ RTI ଦେଖିଲୁ ଯେ ସେମାନଙ୍କର କୌଣସି ପ୍ରକାର CBO ନାହିଁ ବା କୃଷି ବିଭାଗ ସହିତ କାମ କରିନାହାନ୍ତି। ଚୟନ ପ୍ରକ୍ରିୟାରେ ଷଡ଼ଯନ୍ତ୍ରର ଗନ୍ଧ, ଅନୁଗୁଳ, ଛେଣ୍ଡିପଦା, ପାଲଲଡ଼ା, କିଶୋରନଗର ଓ ଆଠମଲ୍ଲିକ ବ୍ଲକରେ ଓଡ଼ିଶା ମିଲେଟ୍ ମିଶନ କାର୍ଯ୍ୟକ୍ରମ 2021-22 ଆରମ୍ଭ ହୋଇଛି। ଏଥିପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ ଅର୍ଥ ବିନିଯୋଗ କରାଯାଇଛି। ନିର୍ଦ୍ଦିଷ୍ଟ ଅଭିଜ୍ଞତା ଆଧାରରେ NGO ଚୟନ ପାଇଁ ହୋଇଥିଲା ବିଜ୍ଞାପନ, ଯେଉଁଥିରେ ସମ୍ପୃକ୍ତ ସଂସ୍ଥା ସେହି ଅଞ୍ଚଳରେ କାମ କରିଥିବା ଦରକାର। ଏହି ଆଧାରରେ ଛେଣ୍ଡିପଦା ଅଞ୍ଚଳର YCDA ସଂସ୍ଥା କେତେକ କୃଷକ କ୍ଲବ ଜରିଆରେ କାମ କରିଥିବା ଦସ୍ତାବିଜ ଦାଖଲ କରିଛନ୍ତି। ତେବେ ଗ୍ରାଉଣ୍ଡ ଜିରୋରେ ଅଧିକାରୀମାନେ ସମ୍ପୃକ୍ତ କୃଷକ କ୍ଲବ ପରିଦର୍ଶନ ନକରି ଏକ SHG ଗ୍ରୁପ ତଦାରଖ କରି ଦେଇଛନ୍ତି କାମ। ଗୋଟେ ସଂସ୍ଥା 15 ହେଲା ବନ୍ଦ ଅଛି, ଗୋଟେ ସଂସ୍ଥା ରାୟଗଡ଼ାରୁ ଆସିକିରି ଯିଏ ସିଲେକ୍ସନ୍ ହେଇଛି କାମ କରୁଛି, ରାୟଗଡ଼ାରୁ ଆସିକି ସେ ପାଇଛି, ତାର କିଛି କାମଧନ୍ଦା ନାହିଁ, ସେ ଜାଣିନି ସଂସ୍ଥା କ'ଣ କାମ କ'ଣ ଏବଂ ବ୍ଲକ୍ କ'ଣ ଏସବୁ, ତା ସତ୍ତ୍ୱେ ବି ସବୁ ସର୍ଟଲିଷ୍ଟ ହେଇଛନ୍ତି। ଗୋଟେ ସଂସ୍ଥା ଲାଇଭଲିହୁଡ୍ ସେକ୍ଟର କାମ ଆଦୌ କରିନାହିଁ, ଅନ୍ୟ କାମ କରୁଛନ୍ତି, ସେ ଯେଉଁ ଡେ କେୟାର ସେଣ୍ଟର ଅମକ ସଙ୍ଗ ଚଳିଛନ୍ତି, ସେ ତାଙ୍କୁ ମଧ୍ୟ ସେମାନେ ସର୍ଟଲିଷ୍ଟ ଆଠଣି ପାଇଁ କରିଛନ୍ତି, କିନ୍ତୁ ଦେଖିଲା ବେଳକୁ ଆମେ ଯେଉଁମାନେ କାମ କରୁଛୁ ସେମାନେ କରିନାହାନ୍ତି। ଏବଂ ଆମେ କଲେକ୍ଟରଙ୍କୁ କହିଲା ପରେ ମଧ୍ୟ, ଜିଲ୍ଲା ପ୍ରଶାସନକୁ କହିଲା ପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ୟା ଉପରେ ନିଆଯାଇନି। ଆମର ଚୟନ ପ୍ରକ୍ରିୟା 3 ଫେଜ୍ରେ ହୋଇଥିଲା। ପ୍ରଥମ ଫେଜ୍ UI ଅନୁସାରେ, ଦ୍ୱିତୀୟ ଫେଜ୍ ହେଲା ପ୍ରେଜେଣ୍ଟେସନ୍, ତୃତୀୟ ଫେଜ୍ ହେଲା ଫିଲ୍ଡ ଭିଜିଟ୍। ଆପଣ 3 ଫେଜ୍ରେ ଗୋଟେ କମିଟି ଥିଲା, କମିଟି ଇଣ୍ଡିଭିଜୁଆଲ କମିଟି ମେମ୍ବର ସବୁ ମାର୍କ ଦେଇଥିଲେ, ସେ ମାର୍କର ଆଭରେଜ୍ ନେଇକରି ତା'ର ହାଏଷ୍ଟ ମାର୍କ ଆସିଛି। ଆମେ ଯେଉଁ CBO ଫିଲ୍ଡ ଭିଜି ଯାଇଥିଲୁ, ସେ ଆମକୁ ଯେଉଁ SHG ବା ଫାର୍ମର୍ସ କ୍ଲବ ତା'ର ଥିଲା ବୋଲି ସେ UI ଦେଇଥିଲା, ଏବଂ ତା'ର 2018 ଫାର୍ମର୍ସ କ୍ଲବ ଅଛି ବୋଲି କହିଛି, ଏବଂ ଆମେ ତା'ର SHG ଯେଉଁ ଯାଇଥିଲୁ କୋଶଳାକୁ ଦେଖିଥିଲୁ, ଆଉ ତା'ର ସେଠି ଆମେ ଏକ୍ଜିଷ୍ଟେନ୍ସ ଦେଖିଥିଲୁ। ଏବେ ବଡ଼ ପ୍ରଶ୍ନ, କୃଷକ କ୍ଲବ ପରିବର୍ତ୍ତେ SHG ଗ୍ରୁପର ତଦାରଖ କାହିଁକି କରାଗଲା? ପ୍ରମାଣ ସତ୍ତ୍ୱେ କାହିଁକି ଚୟନକର୍ତ୍ତା ନୀରବ? ଯାଞ୍ଚ ବେଳେ ଅନିୟମିତତା ଧରା ପଡ଼ିଲାନି ନା ଜାଣିଶୁଣି ଚାପିଦେଲେ ଚୟନକର୍ତ୍ତା? ଛେଣ୍ଡିପଦାରୁ ଭାଗିରଥୀ ସାହୁ ଓ ଅନୁଗୁଳରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।